ମାଲକାନଗିରି ଜିଲ୍ଲାରେ ଗୋଷ୍ଠୀ ସଂଘର୍ଷ ମାଲକାନଗିରି ବ୍ଲକ ଅନ୍ତର୍ଗତ MB93 ଗ୍ରାମରେ ବଙ୍ଗାଳୀ ଓ ଆଦିବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ସରକାରୀ ଜମିରେ ବଙ୍ଗାଳୀ ଲୋକ ଚାଷ କରିବାକୁ ନେବାବେଳେ ଆଦିବାସୀମାନେ ଏବେ ଏହାକୁ ବିରୋଧ କରୁଛନ୍ତି ତେବେ ନିଜ ଅଧୀନରେ ରଖିଥିବା ଜମିକୁ ଛାଡ଼ିବା ପାଇଁ ନାରାଜ ବଙ୍ଗାଳୀ ଲୋକେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଛି ମାଲକାନଗିରି ପୋଲିସ ଉଭୟଙ୍କୁ ବୁଝାସୁଝା କରୁଛି ପୋଲିସ ତେବେ ଉଭୟ ଗୋଷ୍ଠୀ ନିଜ ନିଜ ଜିଦରେ ଅଟଳ ରହିଥିବା ବେଳେ ଗଣ୍ଡଗୋଳ ଥମିବାର ନାଁ ଧରୁନାହିଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି ମାଲକାନଗିରିରୁ ତିଲୋଚନ ଦାସ ରିପୋର୍ଟ ପ୍ରତିଜ୍ଞା ଟିଭି।